ମହାପ୍ରଭୁ ହେଉଛନ୍ତି ଲୀଳାର ଠାକୁର। ମାନବୀୟ ଲୀଳାଖେଳ କରିବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରାର ବହୁତ ବିଶେଷତ୍ୱ ରହିଅଛି। ଦୀର୍ଘ 9 ଦିନର ଯାତ୍ରା ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ଜନ୍ମବେଦୀରୁ ବଡ଼ଦାଣ୍ଡକୁ ଫେରି ଆସନ୍ତି ଏବଂ ସିଂହଦ୍ୱାର ନିକଟରେ ତିନି ରଥରେ ତିନି ଠାକୁର ବିରାଜମାନ ହୋଇଥାନ୍ତି। ଆଷାଢ଼ ଏକାଦଶୀରେ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଅଧରପଣା ନୀତି କାର୍ଯ୍ୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପର୍କରେ କଥା ହେବା। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନନ୍ଦିଘୋଷ ରଥ ଚଢ଼ି ଯେତେବେଳେ ଶ୍ରୀଜୀଉ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, କଥିତ ଅଛି ଯେ ସାରା ପୁରପଲ୍ଲୀରେ ଓ ସାରା ଓଡ଼ିଶାରେ ଅନେକ ଦେବାଦେବୀ ଓ ଅପଦେବତାମାନେ ରହିଥାନ୍ତି। ସମସ୍ତେ ମହାପ୍ରଭୁଙ୍କର ରଥର ଚକ, ଅଖ, କାଷ୍ଠରେ ଆସି ସନ୍ନିହିତ ହୋଇଥାନ୍ତି। ସେମାନଙ୍କ ତୃପ୍ତି ଅର୍ଥେ ମହାପ୍ରଭୁଙ୍କ ସୁନାବେଶ ସାରି ଅଧରପଣା ନୀତି ହୋଇଥାଏ। ଅଧର ଅର୍ଥାତ୍ ଓଷ୍ଠ। ମହାପ୍ରଭୁଙ୍କର ଓଷ୍ଠ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ମାଟି ହାଣ୍ଡିରେ ପଣା ଭୋଗ କରାଯାଏ ଏବଂ ସେ ପଣା ଭୋଗ ହେବା ପରେ କାଠ ଫାଳିଆ ଦ୍ୱାରା ପିଟି ଦିଆଯାଏ, ଯେମିତିକି ସେ ପଣା ରଥର ଚତୁଃପାର୍ଶ୍ୱରେ ଅତସ୍ତତ ହୋଇ ନିଗିଡ଼ିଯିବ ବା ବୋହିଯିବ। କଥିତ ଅଛି, ଯେତେ ସବୁ ଭୂତ, ପ୍ରେତ, ଠାକୁରାଣୀ, ଗ୍ରାମ ଦେବତୀ ଅଛନ୍ତି ପୁରପଲ୍ଲୀରେ, ସେ ସମସ୍ତ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ଏହି ପଣାକୁ ପାଇବା ପାଇଁ ଲହ ଲହ ଜିଭ ବିସ୍ତାର କରି ରହିଥାନ୍ତି। ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ତାଙ୍କର ଅଧରାମୃତ, ସେ ତାକୁ ପାଇବା ପାଇଁ କାହାର ବା ଇଚ୍ଛା ନ ହେବ? ତେଣୁ ସେଗୁଡ଼ିକ ପାଇ ସେମାନେ ତୃପ୍ତି ଲାଭ କରିଥାନ୍ତି, ଯାହାଫଳରେ ମହାମାରୀ ଏବଂ ବିଭିନ୍ନ ପ୍ରକାର ରୋଗରୁ, ଯାହାକି ଜନପଦକୁ ଧ୍ୱଂସ କରିବା ଅବିଳମ୍ବେ ସେଗୁଡ଼ିକକୁ ନିବୃତ୍ତି ହୋଇଥାନ୍ତି ଓ ସମସ୍ତେ ସୁସ୍ଥତା ଅବଲମ୍ବନ କରିଥାନ୍ତି। କାରଣ ମହାପ୍ରଭୁଙ୍କର ସେଇ ପଣା ଭୋଗକୁ ପାନ କରି ସମସ୍ତ ଦେବାଦେବୀ ଶାନ୍ତି ଲାଭ କରିଥାନ୍ତି ଏବଂ ଆତ୍ମତୃପ୍ତି ଲାଭ କରିଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଏଇ ପଣାକୁ ନିଜ ନିଜ ପାତ୍ରରେ ଘରକୁ ବି ନେଇଯାଆନ୍ତି ପାନ କରିବା ପାଇଁ। କିନ୍ତୁ ଏହା ଉଚିତ ନୁହେଁ, କାରଣ ଏହି ଅଧର ପଣା ଅଶରୀର ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ। ମହାପ୍ରଭୁଙ୍କର ଅଧରାମୃତ ବା ଅଧର ନିର୍ମିତ ହାଣ୍ଡିରେ ସେଗୁଡ଼ିକ ଭୋଗ ଲାଗି ସେହିମାନଙ୍କ ଉଦ୍ଦେଶ୍ୟରେ ବାଡ଼େଇ ଦିଆଯାଏ। ତେଣୁ ସେହି ଅଶରୀର ଆତ୍ମା ସବୁ ତାକୁ ପାଇ ଶାନ୍ତି ଲାଭ କରନ୍ତି। ସାଙ୍ଗମାନେ, ଏହା ଥିଲା ମହାପ୍ରଭୁ ଶ୍ରୀଜୀଉଙ୍କର ଅଧରପଣା ନୀତି ସମ୍ପର୍କରେ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦିଅନ୍ତୁ। ଧନ୍ୟବାଦ।